ହଉଛି ବଡ ଦାଣ୍ଡ ମୋ ଗାଁର ଦାଣ୍ଡ ଦାଣ୍ଡ ଠାରୁ ଦାଣ୍ଡ ନାହିଁ ମୋ ଗାଁର ଯୋଉ ବଡ ଦାଣ୍ଡ ଏ ଦାଣ୍ଡରୁ ଦାଣ୍ଡ ନାହିଁ ତେଣୁ ତାକୁ ଘର ଦରକାର କେତେ ଜଣ ହିଂସା ନ କରି ମନେ କରନ୍ତୁ ଏଇଟା ମୋ ଦ୍ୱାର ଏଇଟା ତା ଦ୍ୱାର ଏଇଟା ତା ଦ୍ୱାର ଏମିତି ଅଛି ନା ଆପଣ ମାନେ ଆପଣଙ୍କ ଦ୍ୱାର କହିଥିଲେ ସେ ତା ଦ୍ୱାର କହିଥିଲା ସେ ତା ଦ୍ୱାର କହିଥିଲା ଜଣିଏ ଲୋକ କିଏ ଏ ଗାଁ ମୁଣ୍ଡ ସେ ଗାଁ ମୁଣ୍ଡ ପର୍ଯ୍ୟନ୍ତ କିଏ ହାତ ଟେକ ସିଏ ଖରିକି ଅଳିଆ ତାହେଲେ ପଞ୍ଚକର ମୂଲ୍ୟ ନାହିଁ ମାନେ ରାତି 3ଟାରୁ ଉଠି ପଡ଼ିଲେ ବଡ଼ ଦାଣ୍ଡ ଘରେ ଯିବେ ହୁଳହୁଳି ପକେଇବେ ମଙ୍ଗଳ ବାଦ୍ୟ ବାଜିବ ସ୍ନାନ କରିବ ଶିବ ଦର୍ଶନ କଲେ ଆଜ୍ଞା ମୁଖ୍ୟ ପ୍ରାପ୍ତି ହବ ଏଇଟା ହଉଛି ଧର୍ମକାଣ୍ଡ ସେଇଥିପାଇଁ କହୁଛି ଏଇଟା ହଉଛି ଧର୍ମକାଣ୍ଡ